ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ପାଣି ନାହିଁ, ଖାଲି ଟାଙ୍କି ଆସିଛି। ଏହାପରେ ତ୍ରିନାଲି କ'ଣ କରିଛନ୍ତି, ଦେଖିଛନ୍ତି, ସମସ୍ତେ କହିଛନ୍ତି ପାଣି ନାହିଁ ସେଥିରେ। ତ ଭବାନୀ ଦେବୀ ତାଳି ମାରି ମାରି ଆସିଛନ୍ତି ଆଉ କହିଛନ୍ତି, କ'ଣ ହେଲା ତାରା, ପାଣି ଆସିଲାନି କି? ଆଉ ସେମିତିରେ ତୁମେମାନେ ଯଦି ଭଲରେ ମୋତେ କହିଥାନ୍ତ, ତାହେଲେ ମୁଁ ହୁଏ ପାଣି ଦେଇଥାନ୍ତି, କିନ୍ତୁ ଏବେ ତ ଆଉ ବିଲକୁଲ ବି ନୁହେଁ। ଏହାପରେ ତ୍ରିନାଲି କହିଛନ୍ତି, ମୁଁ ବି ଦେଖିବି କେମିତି ପାଣି ଦେବେନି। ନା ଆଚ୍ଛା ତାରା, ମୋ ସହିତ ତୁ କ'ଣ କ'ଣ କରିବୁ ତୁ? ନା ମୁଁ କ'ଣ କରିବି କହିକି ସେ ତାଙ୍କ ପାଖକୁ ଯାଇଛନ୍ତି। ଏପଟେ କ'ଣ ହେଇଛି ନା ଯେତେବେଳେ ତେଜସ୍ ଆସିଛନ୍ତି ଆଉ ଦେଖିଛନ୍ତି, କମ୍ପାନୀ ପାଖରେ ଛିଡ଼ା ହେଇକି କହିଛନ୍ତି, ସେ ତ୍ରିନାଲି ନା ତାରା? ଯଦି ତାରା ହେଇଥିବେ, ପୁରା ତ୍ରିନାଲି ଭଳି ସବୁକିଛି ତାଙ୍କର ବ୍ୟବହାର। ତ ଠିକ୍ ସେତିକିବେଳେ ମଲ୍ଲିକ ଦୌଡ଼ିକି ଯାଇଛନ୍ତି ଆଉ ଯାଇ କହିଛନ୍ତି, ତେଜସ୍ ବାବା, ତେଜସ୍ ବାବା, ମୋତେ କ'ଣ ଲାଗୁଛି ଜାଣିଛ? ସିଏ କେମିତି ଦୁଇଟା ମଣିଷ ଗୋଟେ ଚେହେରା କେମିତି ହେବ? ପୁରା ତା ଆଖି, ତା ନାକ, ସେଇ କଥା, ଆଉ ମେନ୍ କଥା ତ ହେଲା ତା ରାଗ। ମୋ କହିବା କଥା ହେଲା, ଭବାନୀ ମ୍ୟାଡ଼ାମଙ୍କ ସହିତ କେହି ବି ଏମିତି ଆଖି ମିଳେଇ କଥା ହୁଅନ୍ତିନି, କିନ୍ତୁ ପ୍ରଥମ ଯିଏ ହେଉଛନ୍ତି, ସିଏ ହେଉଛନ୍ତି ତ୍ରିନାଲି। ସିଏ କେବଳ ମ୍ୟାଡ଼ାମଙ୍କ ସହିତ କଥା ହୁଏ ଆଖିରେ ଆଖି ମିଶେଇ, ସେମିତି ରାଗେ। ଚାଲୁନାହାନ୍ତି ଦେଖିବେ, ସେ ତାରା ବି ସେମିତି, ଠିକ୍ ସେମିତି କଥା ହେଉଛି। ମୋତେ ପୁରା ପୁରା ଡାଉଟ୍ ଅଛି, ସିଏ ହିଁ ତ୍ରିନାଲି। ଚାଲ ଆମେ ଯିବା ଦେଖିବା। ଘରେ ଯଦି ସିଏ ତ୍ରିନାଲି ନଥିବ, ତାହେଲେ ପୁରା 100% ସିଓର ହେଇଯିବା ସେ ତାରା ହିଁ ତ୍ରିନାଲି। ଏହାପରେ ତେଜସ୍ କହିଛନ୍ତି, ଠିକ୍ କଥା କହୁଛ ଅଙ୍କଲ, ଚାଲ ଯିବା। କହିକି ସେମାନେ ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ ଯେମିତି ଭବାନୀ ଦେବୀ ରାଗିକି କହିଛନ୍ତି, ତମେ ମୋ ସାମ୍ନାରେ ଛିଡ଼ା ହେଇ କଥା କହୁଛ? ହାଁ, ମୋ ସାମ୍ନାରେ? ଆରେ ତମକୁ ମୁଁ କ'ଣ ଟିକେ ସବୁ ସୁବିଧା ଦେଲି, କ'ଣ ଟିକେ ମୋ କମ୍ପାନୀରେ ଚାକିରି ଦେଲି, ତମ ଘର ଚଳୁଛି, କିନ୍ତୁ ଏବେ ତମେ ମୋ ସହିତ କଥା ହେବ ମୋ ଆଖିରେ ଆଖି ମିଶେଇକି? ସାହୁ ଇଣ୍ଡଷ୍ଟ୍ରି ଲାଗି ତମେମାନେ ଚଳୁଛ, ସାହୁ ପରିବାର ଲାଗି ତମେମାନେ ଚଳୁଛ। ତ ଏହାପରେ ତ୍ରିନାଲି କହିଛନ୍ତି, ଦେଖିଲେ ତ ଭାଇମାନେ, ଇଏ କେମିତି ଆମ ସହିତ ଝଗଡ଼ା ଝଗଡ଼ା କରୁଛନ୍ତି? ଆମେମାନେ ଅଲଗା ନୁହେଁ। ଆମେମାନେ ସମସ୍ତେ ଯଦି ମିଶିକି ରହିବା, ତାହେଲେ ଆମର କିଛି ବି କରିପାରିବେନି। ଏହାପରେ ସମସ୍ତେ ଉଠିକି ଭବାନୀ ଦେବୀ ଚାରିପଟ ଗୋଲ ଗୋଲ ବୁଲିବାକୁ ଲାଗିଛନ୍ତି। ଏପଟେ ଯେମିତି ତେଜସ୍ ଭାବି ଭାବିକି ଯାଉଛନ୍ତି ତ୍ରିନାଲିଙ୍କ କଥା। ମଲ୍ଲିକ କହିଛନ୍ତି, ଆଚ୍ଛା ତେଜସ୍ ବାବୁ, ମୁଁ ଗୋଟେ କଥା କହିବି, ଏଇଟା କିନ୍ତୁ ସତ କଥା, ସିଏ ହିଁ ତ୍ରିନାଲି। ଯଦି ସେମିତି ନ ହେଇଥିବ ନା, ଘରେ ଯଦି ପହଞ୍ଚିକି ଆମେ ତାକୁ ପାଇବାନି, ତାହେଲେ ପୁରା ସିଓର ମୁଁ ଗୋଇନ୍ଦାଗିରି ଛାଡ଼ିଦେବି ବା। ମୁଁ ସତ କଥା କହୁଛି, ସିଏ ହିଁ ତ୍ରିନାଲି। ସେ କେଉଁ ତାରାବାରା ନୁହେଁ, ସିଏ ତ୍ରିନାଲି। ତେଜସ୍ ମନେ ମନେ ଭାବିଛନ୍ତି, ଯଦି ସେ ତ୍ରିନାଲି, ଏଠି କ'ଣ କରୁଛନ୍ତି? ଏଇ ଗାଁକୁ କେମିତି ଆସିଲେ? ଠିକ୍ ସେତିକି ବେଳେ ଭବାନୀ ଦେବୀ ଫୋନ୍ କରିଛନ୍ତି, ତେଜସ୍, ତେଜସ୍, କେଉଁଠି ଅଛୁ ତୁ? ଏଠି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି, କେଉଁଠି ଅଛୁ? ଫ୍ରେଣ୍ଡସ୍, ଆଗକୁ ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।